ଟୋକେଇ କୋଟେ କଲୁ କିଲୋ ନା ଖା ତୋ ଛୁଆ ହେଲା ଖାଇବା ପଳେଇବୁ ତ ଦେବା ସେ ଆମର ତମ ଘର ଭଲ Oh ଖାଇବୁନି my god. ଆଉ ତଳେ ବସି ପଢ଼ ଆମେ ଶୋଇବୁ ସେଠି ନା ସେ ତଳେ ତମ ଘର ଗଲେ ଭଲ ପାଠ ପଢ଼ିବୁ ସେଠି ପଢ଼ ନା ପାଠ ପଢ଼ିବ ସେଠି କୋଉଦିନ ପାଠ ଛାଡ଼ିବ କେଜାଣି ଜଲ୍ଦି ଆମ ଘରକୁ ଯେ ମୋ ପୁଅକୁ ତୁମର ବହୁତ ମନେ ପଡ଼ୁଛି ମୋ ପୁଅ ମୋତେ କେତେ ଗେହ୍ଲା କରିବ କେତେ ଭଲ ପାଇବ ଆଲେ ମୋ ଧନ କେତେ ଝଡ଼ିଗଲାଣି ଆଉ ଟିକେ ଗେହ୍ଲା କରିଦେବି ଆଲେ ବୁଲିବ ମୋତେ ଉଠିଲୁ ଉଠ ଉଠବା ଏଠି କ'ଣ ଶୋଇଛୁ ଉଠ ତତେ ମୁଁ ପଠେଇଥିଲି ମୋ ବାପ ଘରୁ ପଠେଇଲି ପାଠ ପଢ଼ା ପାଇଁ ତୁ ଏଇ ନାଟକ କରୁଛୁ ମାମୁଁ ଘର ଖୁଣସ ବସି ତୁ ବୁଢ଼ୀ ନାଟକ ଭାବୁଛୁ ଭଗାରି ଯାଉଛି ମୋର ନିମ କାହାରାନି ପାଠ ପଢ଼ି ପାରୁନଥାନ୍ତି ମୋ ବାପ ଘର ପାଠ ପଢ଼ି ବୋଲି ମୋ ବାପ ଘର ନା ତୁ ବୁଢ଼ୀ ନାଟକ ଭାବୁଛୁ କୁକୁର ନିମ କାହାରାନି ଏଇ